ଆସନ୍ତୁ ଶୁଣିବା ସେତୁ ଓଡ଼ିଆ ଟିଭି ପ୍ରାୟୋଜିତ ସେଦିନ ମୁଣ୍ଡ ଉପରେ ବୈଶାଖୀର ସୂର୍ଯ୍ୟ, ଧୁ ଧୁ ଖରାରେ ତାତି ଖଇ ଫୁଟୁଛି ମାଟି। ଜେଜେ ହାତରେ କୋଡ଼ି ଧରି ଆଉ ମୁଣ୍ଡରେ ଗାଣ୍ଡୁଆଟେ ମୁଣ୍ଡେଇ ବାହାରିଲେ। ଯାଉ ଯାଉ ନାତି ଟୋକାଟାକୁ ଡାକ ମାରି କହିଲେ, ଆରେ ମାଧବ, ଯିବା ଇଟା ବାଲି ବୋହିବା। ନାତି ଟୋକା ପଚାରିଦେଲା, ଜେଜେ ଇଟା ବାଲି ତନ ହେବ? ଜେଜେ ହସି ହସି କହିଲେ, ଆମ ଘର ତିଆରି ହେବ। ମାଧବ ଡେଇଁ ଡେଇଁ ଜେଜେଙ୍କ ପଛେ ପଛେ ଗଲା। ବାଲିଗଦାରେ ଲମ୍ଫ ମାରି ଯାଇ ଚକା ମାଡ଼ି ବସି ପଡ଼ିଲା। ଗୋଡ଼ ଦୁଇଟାକୁ ବାଲିରେ ଅଧା ପୋତି ଦେଲା, ପ୍ରାୟ ଆଣ୍ଠୁଏ ଯାଏ। ପୁଣି ହାତ ପୂରେଇ ମୁଠା ମୁଠା ବାଲିକୁ ଗାଣ୍ଡୁଆରେ ଭରିଲା। ହସି ହସି କହିଲା, ଜେଜେ ମୁଁ ଗାଣ୍ଡୁଆ ଭରୁଛି, ତମେ ବୁଇ ନିଅ। ଜେଜେ ହସିଲେ। କୋଡ଼ିଏ କୋଡ଼ିଏ ବାଲିରେ ଗାଣ୍ଡୁଆ ଭରିଲେ। ମୁଣ୍ଡରେ ଠେକା ଭିଡ଼ି ନଇଁ ପଡ଼ିଲେ। ବାଲି ଗାଣ୍ଡୁଆକୁ ମୁଣ୍ଡକୁ ଟେକି ନେଲେ ଆଉ ଚାଲିଲେ। ବାରମ୍ବାର ଚାଲିଲେ। କେତେବେଳେ 4-6ଟା ଇଟା ତ କେତେବେଳେ ବାଲି ଗାଣ୍ଡୁଆକୁ ମୁଣ୍ଡରେ ମୁଣ୍ଡେଇ। ଇଟା ବାଲି ବୁହାରେ ଜେଜେ ଧଇଁ ସଇଁ ହୋଇ ଥକି ପଡ଼ୁଥିଲେ। ତାଙ୍କ ଦେହ ମୁଣ୍ଡରୁ ଝାଳ ନିଗିଡ଼ି ପଡ଼ୁଥିଲା। ମୁହଁ ଦେହ ନାଲି ହୋଇ ଯାଉଥିଲା ଖରା ତେଜରେ। ବେଳେବେଳେ ଜେଜେ ଓ ଆଃ ଶବ୍ଦ କରି ଅଣ୍ଟା ସଳଖି ଅଟକି ଯାଉଥିଲେ ହାତ ଢିରା ଦେଇ। ମାଧବ ସବୁ ଦେଖୁଥିଲା। ଇଟା ଟେକିବାରେ ସେ ଅସମର୍ଥ। ତେଣୁ ମୁଠା ମୁଠା ବାଲିରେ ଗାଣ୍ଡୁଆ ଭରୁଥିଲା ବଡ଼ ଉତ୍ସାହରେ, ପ୍ରସନ୍ନ ବଦନରେ। ବେଳେବେଳେ ଗାଣ୍ଡୁଆରେ ହାତ ମାରି ଜେଜେଙ୍କ ମୁଣ୍ଡକୁ ଉଠାଇବାରେ ସାହାଯ୍ୟ ବି କରୁଥିଲା। ସୁପ୍ରିୟା ମାଧବର ମା ହଠାତ୍ ଘରୁ ବାହାରି ଆସିଲେ କ୍ଷିପ୍ର ଗତିରେ। ଦୂର ପାହୁଣ୍ଡ ପକାଇ ବାଲିଗଦା ପାଖରେ ପହଞ୍ଚି ମାଧବ ଖୁଆକୁ ଟାଣି ଭିଡ଼ି ପକାଇଲେ। ମାଧବର ପ୍ୟାଣ୍ଟ ସାର୍ଟରେ ଲାଗିଥିବା ବାଲିକୁ ଝାଡ଼ିଗଲେ। ଦାନ୍ତ ରଗଡ଼ି ବିକୃତ ମୁହଁ କରି ଉଚ୍ଚ ଗଳାରେ ମାଧବକୁ ବିରକ୍ତ ହେଲେ। କ'ଣ ସବୁ ଅକଥା କହିଗଲେ ରାଗରେ। ମାଧବ କାନ୍ଦିଲା। ଭିଡ଼ି ମୋଡ଼ି ହୋଇ ମା ହାତରୁ ମୁକୁଳିବାକୁ ଚେଷ୍ଟା କଲା। ଜିଦ୍ ଧରିଲା, ଜେଜେ ସାଙ୍ଗେ ମୁଁ ବାଲି ବୁଇବି। ପୁଣି ବାରମ୍ବାର ସେ ରା ଧରି କାନ୍ଦିଲା। ବାଲି ଉପରେ ଗଡ଼ିଗଲା, ଘୁଷୁରି ଗଲା। ସୁପ୍ରିୟା ପୁଅକୁ ଭିଡ଼ି ଘୋଷାରି ନେଇ କହିଲେ, ଏମିତି ଖରାରେ କେହି କ'ଣ ବାହାରେ ବୁଲେ? ଦେଖିଲୁ ଦେହ କେମିତି ନାଲି ପଡ଼ିଗଲାଣି, ମୁଣ୍ଡ ତାତିଗଲାଣି, ସାର୍ଟ ପ୍ୟାଣ୍ଟ ବାଲିରେ ଭର୍ତ୍ତି ହେଲାଣି, ଦେହରୁ କେତେ ଝାଳ ବାହାରିଲାଣି। ଜେଜେ ମାଧବର ଜିଦକୁ ଭାଙ୍ଗି ଅଭିମାନରେ ବଡ଼ ପାଟି କରି କହିଲେ, ଯା ଘରକୁ, ଛାଇକୁ ଯା। ମାଧବ କହୁଥିଲା ଅସ୍ୱାଭାବିକ ମୁହଁ କରି। ତଳେ ଘୁଷୁରୁଥିଲା। ସୁପ୍ରିୟା ମାଧବର ଖୁଆକୁ ଭିଡ଼ି ଧରି ଘର ଆଡ଼କୁ ଟାଣି ଆଣୁଥିଲେ। ଜେଜେ କିନ୍ତୁ ସେମିତି ଆଗ ଭଳି ଗାଣ୍ଡୁଆ ପରେ ଗାଣ୍ଡୁଆ ବାଲି ବୋହୁଥାନ୍ତି। ଟିଭି ସମ୍ବାଦରେ କହିଛି, କାଲିଠାରୁ ଭୀଷଣ ବର୍ଷା ବର୍ଷିବ, ବାଦଲ ଫଟା ବର୍ଷା। ଏତେ ପଇସା ଖର୍ଚ୍ଚ କରି କିଣା ହୋଇଥିବା ବାଲିଗୁଡ଼ା ରାସ୍ତା ଉପରେ ପଡ଼ିଛି, ପାଣି ସୁଅରେ ବୋହିଯିବ। ତେଣୁ ଜେଜେ ଶୀଘ୍ର ଶୀଘ୍ର ବାଲି ବୋହି ଚାଲିଥିଲେ। ରାତିରେ ମାଧବ ମୁଣ୍ଡକୁ ଥାପୁଡ଼େଇ ସୁପ୍ରିୟା ଧୋରେ ବାୟା ଗୀତ ଗାଉଥିଲେ। ମାଧବ ଅଳ୍ପ ଆଖି ବୁଜୁଥିଲା, ପୁଣି ମିଞ୍ଜି ମିଞ୍ଜି କରି ଚାହୁଁଥିଲା ବାରମ୍ବାର। ଡେରି ଯାଏ। ସୁପ୍ରିୟା ବିରକ୍ତ ହେଉଥିଲେ।
ଏବଂ ପୁଣି ଜୋର ଜୋର କରି ମାଧବର ମୁଣ୍ଡକୁ ଥାପୁଡ଼ାଉଥିଲେ। ମାଧବ ଅଳ୍ପ ଡରି ମାଆକୁ ପଚାରିଲା, ମା, ଜେଜେ କାହିଁକି ବାଲି ଇଟା ବୋଉଥିଲେ? ସୁପ୍ରିୟା ବିରକ୍ତ ହୋଇ କହିଲେ, ତୁ ଜାଣିନୁ ଆମ ନୂଆ ଘର ତିଆରି ହେବ? ମାଧବ ପୁଣି ପ୍ରଶ୍ନ କଲା, ଆମ ନୂଆ ଘର? ସେଠି କିଏ ରହିବ? ଜେଜେ ନା ମୁଁ? ମାଧବର ପ୍ରଶ୍ନରେ ସୁପ୍ରିୟା ଆହତ ହେଲେ। ତାର କୌଣସି ପ୍ରଶ୍ନର ଉତ୍ତର ନ ଦେଇ ମାଧବ ଧୀର ସ୍ଥିର ହେଲା, କଡ଼ ଲେଉଟାଇଲା, ମା କୋଳରେ ଜାକିଜୁକି ହୋଇ ଶୋଇପଡ଼ିଲା। ଆଉ ହଲଚଲ ବି ହେଲାନି, ପ୍ରଶ୍ନ ବି କଲାନି, କିନ୍ତୁ ମଝିରେ ମଝିରେ ଆଖି ମିଟି ମିଟି କରି ମା କୋଳର ଅନ୍ଧାରରେ ଶୋଇପଡ଼ିଲା ସକାଳ ଯାଏ।